ଷ୍ଟେସନ ବର୍ଲିନ୍ ଆସନ୍ତା ଜୁନ୍ 17-24 ଯାଏଁ ଜର୍ମାନୀର ବର୍ଲିନ୍ ସହରରେ ହେବାକୁ ଥିବା ୱାର୍ଲ୍ଡ ସମର ଗେମ୍ରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି ଅରିରିତା। ଏଥିରେ ସର୍ଟଫୁଟ୍ ଏବଂ 400 ମିଟର ରେସ୍ରେ ଭାଗ ନେବାକୁ ଥିବାବେଳେ ଏଥିପାଇଁ ସେ ପରିଶ୍ରମ ଜାରି ରଖିଛନ୍ତି। କୋଚ୍ ସସ୍ମିତା ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅରିରିତା ଦୈନିକ ଅଭ୍ୟାସ କରୁଛନ୍ତି। ପ୍ରତିଭା ଭରପୁର ଥିବାବେଳେ ୱାର୍ଲ୍ଡ ସମର ଗେମ୍ରେ ମେଡାଲ୍ ଜିତିବେ ବୋଲି ଅରିରିତାଙ୍କ ଆତ୍ମବିଶ୍ୱାସ ମଧ୍ୟ ରହିଛି। ମୁଁ ତାର କଣ୍ଡିସନ ଦେଖେ, ମୋତେ ବହୁତ କଷ୍ଟ ଲାଗେ, ମୁଁ ଭାବେ ତାକୁ କେମିତି ଆଗକୁ ନେଇକି ଯିବି, ଯେଉଁଠିକି ସେ ନିଜର ପରିଚୟ ସେ ସୃଷ୍ଟି କରିପାରିବ, ସେଥିପାଇଁ ମୁଁ ତା ପାଇଁ ଲାଗିଛି। ଆଉ ମୋର ସେତିକି ଇଚ୍ଛା, ସେ ଯେଉଁ ଜର୍ମାନୀ ବା ବର୍ଲିନ୍ ଯାଉଛି, ମୁଁ ଏ ଛୁଟିରେ ବି ମୁଁ ତା ପାଇଁ ଘରକୁ ଗଲିନି, କେବଳ ତାକୁ ମୁଁ ଟ୍ରେନିଂ ଦେବି ବୋଲି। ମୁଁ ସର୍ଟ ଫୁଟ୍ ପାଇଁ ବହୁତ ଆଶାବାଦୀ ଅଛି, ଆଉ ଟ୍ରାକ୍ ଇଭେଣ୍ଟ ମୁଁ ତଥାପି ମାନେ ଆଶା ମାନେ ହରେଇନି। ମୁଁ ଭାବୁଛି ସେ ନିଶ୍ଚିନ୍ତ ଜିତିକି ଆସିବ, ଆଉ ନିଶ୍ଚିନ୍ତ 2ଟି ପଦକ ସେ ଆଣିକି ଆସିବ, ଓଡ଼ିଶାର ଗର୍ବ ଗୌରବକୁ ସେ ଅର୍ଜନ କରିବ। ମୋତେ ସୁସ୍ମିତା ମ୍ୟାମ୍ ଟ୍ରେନିଂ ଦେଉଛନ୍ତି, ମୋତେ ମୋ ଜିତେ ଆସିବି, ରାନୀ ସର୍ଟଫୁଟ୍ରେ ଜିତେ ଆସିବି, ମେଡ଼େଲ୍ ଆଣିବି, ହଁ ମେଡ଼େଲ୍ ଜିତିବି, ଅବଶ୍ୟ ଜିତିବି ମେଡ଼େଲ୍। କିଛିଦିନ ତଳେ ଗୁଜରାଟରେ ଜାତୀୟ ସ୍ତରୀୟ ପ୍ରତିଯୋଗିତା ଖେଳାଯାଇଥିଲା। ଏହି ପ୍ରତିଯୋଗିତାରେ ସଫଳତା ହାସଲ କରିବା ପରେ ଅରିରିତାଙ୍କୁ ବର୍ଲିନ୍ ଟିକେଟ୍ ମିଳିଛି। ଅନ୍ତର୍ଜାତୀୟ ସ୍ତରରେ ଏହି କ୍ରୀଡ଼ା ପ୍ରତିଯୋଗିତାରେ ସେ କିପରି ମେଡାଲ୍ ଜିତିବେ, ସେଥିପାଇଁ ତାଙ୍କ ମାଆଙ୍କ ସହ କୋଚ୍ଙ୍କ ପ୍ରୟାସ ମଧ୍ୟ ଜାରି ରହିଛି। କୋଚ୍ ଅନୁପସ୍ଥିତ ଥିଲେ ମାଆ ନିଜେ ଅରିରିତାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଝିଅ ତ ପରିଶ୍ରମ କରିଛି, ତା ସାଙ୍ଗେ ମ୍ୟାଡ଼ାମ୍ ମାନେ ବି ବହୁତ ଚେଷ୍ଟା କରନ୍ତି। ମୁଁ ବି ନେଇକି ଯାଏ ତାକୁ ପାର୍କରେ, ସେ ମଧୁସୂଦନ ପାର୍କରେ ଟ୍ରାଏ କରୁଛି। ଏବେ ଭଗବାନ ବି ଅଛନ୍ତି ଆପଣଙ୍କର ଆଶୀର୍ବାଦରେ। ଗୁଜୁରାଟ ଯେବେ ଯାଇଥିଲି, ମୁଁ ଭାବିପାରିନି ସେ ଜର୍ମାନୀରେ ସିଲେକ୍ଟ ହେବ, ତାପରେ ତ ହେଲା ସିଲେକ୍ଟ, ତାପରେ ଚାଲୁଛି ଟ୍ରାଏ। ଆର କ'ଣ ଆଶା ତ ରଖୁଛି, ଏବେ ସମ୍ପୂର୍ଣ୍ଣ ତାହାର ଉପରେ, ଅରିଦିତାର ଉପରେ। ଅରିଦିତାଙ୍କ ବ୍ୟତୀତ ୱାର୍ଲ୍ଡ ସମର ଗେମ୍ରେ ରାଜ୍ୟରୁ 3 ଜଣ ପ୍ରତିଯୋଗୀ ଭାଗ ନେଉଛନ୍ତି। ଆଗକୁ ରାଜ୍ୟ ସରକାର ଏବଂ କ୍ରୀଡ଼ା ବିଭାଗ ଏହି ସ୍ପେଶାଲ ଡିସାବଲ୍ ଖେଳାଳିଙ୍କୁ ସହଯୋଗର ହାତ ବଢ଼ାନ୍ତେ, ତେବେ ଅନେକ କ୍ରୀଡ଼ାବିତ୍ ସଫଳତା ହାସଲ କରିପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।